नमस्कार, आज वीडियो रो टॉपिक है कम्युनिकेशन साइकिल। ए वीडियो रे आमे देखिबा जे कम्युनिकेशन माने कौन एवं ए कम्युनिकेशन साइकिल रे कौन कौन सब स्टेप्स रही अछि। सरल भाषा रे कहिबा को गले दुई जनक मध्य रे भावर आदान प्रदान को कम्युनिकेशन कहा जाए। ए कम्युनिकेशन कहिबा द्वारा बा किछि लेखिके जणाइबा द्वारा बा अन्य किछि गोटे मीडियम द्वारा हेथै परे तेणु दुई जनक मध्य रे किछि गोटे इन्फॉर्मेशन बा किछि गोटे मेसेज को कन्वे करबा को कम्युनिकेशन कहा जाय थाए। वर्तमान देखिए कम्युनिकेशन साइकिल कौन देखते जदि मुझे किसी मेसेज बा इनफर्मेसन क्या देली सेटा होची कम्युनिकेशन। वर्तमान जदि मु इनफर्मेसन दे कि किसी अलग किसी इनफर्मेसन रिसीव कली तो जोटा गोटे साइकिल भाया है से कहुए कम्युनिकेशन साइकिल। ये कम्युनिकेशन साइकिल अनेक गुड़े स्टेप्स को मिसरी होता है आसतु से स्टेप सब कौन कौन रोच कम्युनिकेशन साइकिल से सब देखा। कम्युनिकेशन साइकिल रो प्रथम स्टेप होची सीक टू कनेक्ट, बिल्ड ए मेसेज, सेंड ए मेसेज, रिसीव द मेसेज, डिकोड द मेसेज, बिल्ड ए रेस्पॉन्स, नेक्स्ट होची लास्ट रे सेंड ए रेस्पॉन्स। तो यही जो सातोटी स्टेप रे कम्युनिकेशन साइकिल तैयारी होई थाए। ए सातोटी स्टेप रु जमी कहली कम्युनिकेशन साइकिल दुई जन मध्य होता है तेणु एथ प्रथम तीनोटी जो स्टेप रहा है सेंडर एवं लास्ट जो चारोटी स्टेप रोचे से रिसीवर तेणु सेंडर तीनोटी एवं रिसीवर चारोटी स्टेप रोचे तेणु यहाँ हूँ कम्युनिकेशन साइकिल विभिन्न स्टेप्स। एवं आसतु प्रत्येक स्टेप कौन कौन इम्पोर्टेन्स रही कौन कौन सब कनसीडर कराए से सब कुछ डिस्कस करवा। प्रथम स्टेप सीक टू कनेक्ट अर्थात कम्युनिकेशन करिबा बा किसी इनफॉर्मेशन ट्रांसफर करिवार गोटे आवश्यकता रही तो बेसिक लेवल रे आवश्यकता केते बेले आसे जेते बेले आमे निजर किसी आइडिया शेयर करूँ पर्सनल एक्सपीरियंस शेयर करिया पई चाहूँ किंबा टू नो अदर्स और लेट अदर्स नो अबाउट आवर सेल्फ तो यही भाया किसी गोटे नीड थिले सही क्षेत्र में आम सीक टू कनेक्ट बा कम्युनिकेशन कम्युनिकेट करिया पई चाहि थौ। तेणु कम्युनिकेशन साइकिल स्टार्ट हवा पूर्व देयर शुड बी सम आइडिया टू शेयर यह थिले ही कम्युनिकेशन साइकिल स्टार्ट हो पारिबो। नेक्स्ट स्टेप होची बिल्ड ए मेसेज तेणु बर्तमान आम पाखे किसी गोटे आइडिया बा किसी गोटे इनफर्मेसन अच्छी जोटा कि आम शेयर करने कम्युनिकेट करने चाहूँ तेणु तापाई आमको कौन करा को गोटे मेसेज या मेसेज या प्रथम आमको कौन करना आमर माइंड बुक ओपन कर वी हैव टू फाइंड द राइट वर्ड्स एमोशंस एंड एक्सप्रेसन्स जो गुड़िक मेसेजटी को सबुठ सठिक भाव में एक्सप्रेस करें कन्वे करें तेना से भाया वर्ड्स एमोशंस एक्सप्रेसन्स इत्यादि को आमको माइंड बुक्रु बाहर खोजाक है। माइंड बुक कौन ना माइंड बुक हूँ आपड़ के वोकैबुलरी जानते के वर्ड्स जानते सेटा कह माइंड बुक कहुए अर्थात आपते वर्ड्स जानते आपड़ जिते अधिक वर्ड्स जानते आपड़ से वर्ड्स को अधिका वर्ड्स यूज करके आपड़ मेसेज टी को भलसे यापरेंगे तेणु जी जिते अधिक वर्ड्स जानते जो माइंड बुक जिते स्ट्रंग थी सी से अधिक वर्ड्स बाहर करके सबुठ भल वर्ड्स यूज करके मेसेज टी को आप्रोप्रिएट मेसेज या जो मेसेज या एटा आम थिंकिंग प्रोसेस उपरे डिपेंड करे जी जत्ते शीघ्र थिंक करिवो बा भाविबो सी सेते शीघ्र मेसेज तयारी करि परिवो। तेणु बिल्ड मेसेज स्टेप रो सबुठ इम्पोर्टेंट होची जे आमे केते वोकैबुलरी बा अमर अछि बा अमर माइंड बुक केते स्ट्रांग अछि जत्ते माइंड बुक रे जत्ते अधिक वर्ड्स थिबो आमे सेते अधिक वर्ड्स बाहर करके सबुठ बेस्ट वर्ड यूज करके आमे मेसेज टी को तयारी करि परिबा जोंटा कि एक्सप्रेस करले अन्य को बुझिया पई सबुठ सहज बा अप्रोप्रिएट मेसेज ट्रांसफर करि परिबा। नेक्स्ट स्टेप आसिला सेंड ए मेसेज तेन बर्तमान आम माइंड बुक रु वर्ड एमोशंस इत्यादि बाहर करके आम मेसेज टी तैयारी कर देछु एबे मेसेज टी को सेंड करिबा तेणु मेसेज सेंड करार विभिन्न मीडियम रही है जमी मुझे कहीकि आसली कम्युनिकेशन टी कहवा द्वारा होतापे लिखिकी पठाइवा द्वारा होतापे अगर किसी मीडियम द्वारा होतापे तेणु ये मेसेज टी को सेंड करिवारे तीनोटी पार्ट रही है मेसेज टी को तीनोटी पार्ट रे सेंड कर प्रथम आसी वर्बल सेकेंड टोनल थर्ड होची नॉन वर्बल। वर्बल कौन व्हाट वी से
ଅର୍ଥାତ୍ ଆମେ କ'ଣ ସବୁ ୱାର୍ଡ଼ସ୍ ୟୁଜ୍ କରିକି ଆମେ କହୁଛେ, ତେଣୁ କ'ଣ କହୁଛେ ସେଇଟା ହେଉଛି ଭର୍ବାଲ୍। ଟୋନାଲ୍ କ'ଣ ନା ହାଉ ୱି ସେ, ଅର୍ଥାତ୍ ଆମର ଭର୍ବାଲ୍ ମେସେଜ୍ଟା ଯେଉଁ ମେସେଜ୍ଟି ରହିଲା, ସେଇ ମେସେଜ୍ଟିକୁ ଆମେ କେଉଁ ଭଳିଆ ଟୋନ୍ରେ କହୁଛେ ସେଇଟା କହୁଛି ଟୋନାଲ୍ କୁହାଯାଏ। ନନ୍ ଭର୍ବାଲ୍ କ'ଣ ନା ଆମେ ଯେଉଁ ମେସେଜ୍ଟି କହୁଛେ, ସେ ମେସେଜ୍ କହିଲା ବେଳେ ଆମର କେଉଁ ଭଳିଆ ଏକ୍ସପ୍ରେସନ୍ ବା କେଉଁ ଭଳିଆ ଗେଷ୍ଚର୍ ଆମେ ଏକ୍ସପ୍ରେସ୍ କରୁଛେ ସେଇଟା ହେଉଛି ନନ୍ ଭର୍ବାଲ୍। ତେଣୁ ଏଇଭଳିଆ ତିନୋଟି ଷ୍ଟେପ୍ରେ ଆମେ ଗୋଟେ ମେସେଜ୍ ସେଣ୍ଡ କରିଥାଉ। ୟାର ଗୋଟେ ସବୁଠୁ ଭଲ ଏକ୍ସାମ୍ପଲ୍ ମୁଁ ଦେବି, ପିକେ ଫିଲ୍ମରେ ଆପଣ ଦେଖିଥିବେ ଯେ ସେ କହିଥିବେ ଯେ ମାନେ ଆଚ୍ଛା, ଏଇ ଗୋଟେ ୱାର୍ଡ଼କୁ ଆମେ କେତେ ଭଳିଆ ଟୋନ୍ ୟୁଜ୍ କରିକି କେତେ ଭଳିଆ ଏକ୍ସପ୍ରେସନ୍ ୟୁଜ୍ କଲେ ତା'ର କେତେ ଡିଫରେଣ୍ଟ ଡିଫରେଣ୍ଟ ମିନିଂ ଆସେ, ସେଇ ସିନ୍ଟି ଆପଣ ଯଦି ମନେ ରଖିବେ ତାହେଲେ ଏଇଠି ଆପଣ ଭଲସେ ଏଇଟା ବୁଝିପାରୁଥିବେ ଯେ ଏଇ ଗୋଟେ ମେସେଜ୍ କହିଲା ବେଳେ ଭର୍ବାଲ୍, ଟୋନାଲ୍ ଆଉ ନନ୍ ଭର୍ବାଲ୍ କେମିତି ଆଫେକ୍ଟ କରେ ଗୋଟେ ମେସେଜ୍କୁ। ତେଣୁ ସେଣ୍ଡ ଏ ମେସେଜ୍ ଷ୍ଟେପ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯେ ଏଇ ତିନୋଟି ଷ୍ଟେପ୍, ଭର୍ବାଲ୍, ଟୋନାଲ୍, ନନ୍ ଭର୍ବାଲ୍, ଏଇ ତିନୋଟି ଷ୍ଟେପ୍କୁ ଆମେ ଭଲସେ ଜାଣିଥିବା ଦରକାର। କେଉଁଠି କେଉଁ ଭଳିଆ ଟୋନ୍ ୟୁଜ୍ କରାଯିବ, କେଉଁଠି କେଉଁ ଭଳିଆ ଏକ୍ସପ୍ରେସନ୍ ୟୁଜ୍ କରାଯିବ, ଏହାସବୁ ଭଲସେ ଜାଣିଥିଲେ ଆମେ ମେସେଜ୍ଟିକୁ 100% ଡେଲିଭର୍ କରିପାରିବୁ। ତ ନେକ୍ସଟ ଷ୍ଟେପ୍ ଆସିଲା ରିସିଭ୍ ଦ ମେସେଜ୍। ୟା ପୂର୍ବରୁ ଯେଉଁ ତିନୋଟି ଷ୍ଟେପ୍ ଗଲା ସେ ତିନୋଟି ଷ୍ଟେପ୍ ହେଉଛି ସେଣ୍ଡର୍ର ରୋଲ୍, ବର୍ତ୍ତମାନ ଆସୁଛି କ'ଣ ନା ରିସିଭର୍ର ରୋଲ୍ ଆସୁଛି। ରିସିଭର୍ର ପ୍ରଥମ ରୋଲ୍ ହେଉଛି ରିସିଭ୍ ଦ ମେସେଜ୍। ତେଣୁ ଯେଉଁ ମେସେଜ୍ ଆମେ ଏକ୍ସପ୍ରେସ୍ କରିଦେଲୁ ସେ ରିସିଭର୍ ପାଖକୁ ଗଲାବେଳେ ରିସିଭର୍ ସେଇ ମେସେଜ୍ଟିକୁ ପୁରା 100% ରିସିଭ୍ କରିପାରନ୍ତିନି ବା କ୍ୟାଚ୍ କରିପାରନ୍ତି ନାହିଁ, ବହୁତ ରେୟାର୍ଲି ଏହା ହୋଇଥାଏ। ତେଣୁ ଆମର ଯେଉଁ ରିସିଭର୍ ମେସେଜ୍ଟିକୁ କେତେବେଳେ କମ୍ପ୍ଲିଟଲି ରିସିଭ୍ କରିପାରିବ, କ୍ୟାଚ୍ କରିପାରିବ, ଯଦି ସିଏ ଗୋଟେ ରିଫ୍ଲେକ୍ଟିଭ୍ ଲିସନର୍ ହୋଇଥିବ, ଅର୍ଥାତ୍ ଯଦି ସିଏ ଠିକ୍ସେ ଶୁଣେ ଆମ କଥାଟିକୁ ବା ମେସେଜ୍ଟିକୁ, ତାହେଲେ ସେଇ ସିଏ ଠିକ୍ସେ ମେସେଜ୍ଟିକୁ ରିସିଭ୍ କରିପାରିବ। ତେଣୁ ଏ ମେସେଜ୍ ରିସିଭ୍ କରିବାର ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି ଗୋଟେ ରିଫ୍ଲେକ୍ଟିଭ୍ ଲିସନର୍ ବା ଭଲ ଲିସନର୍ ହୋଇଥିଲେ ସେ ମେସେଜ୍ରେ ଥିବା ଇନଫର୍ମେସନ୍କୁ କ୍ୟାଚ୍ କରିପାରିବ। ରିଫ୍ଲେକ୍ଟିଭ୍ ଲିସନର୍କୁ ଏକ୍ସପ୍ଲେନ୍ କରିବାକୁ ଗଲେ ଇମାଜିନ୍ କରନ୍ତୁ ଗୋଟେ ଆପଣଙ୍କ ପାଖରେ ଗୋଟେ ବଡ଼ଟେ ଜାଲ ବା ନେଟ୍ ଅଛି ଏବଂ ସେ ନେଟ୍ରେ ବହୁତ ଛୋଟ ଛୋଟ ହୋଲ୍ସ ଅଛି। ତେଣୁ ଏ କ୍ଷେତ୍ରରେ ଆପଣ ଯାହା ବି ସ୍କ୍ରିନ୍ କରିଛନ୍ତି ବା ଯାହା ବି କ୍ୟାଚ୍ କରିଛନ୍ତି ସେଥିରେ ବାହାରକୁ ବାହାରି ଯିବାର ସମ୍ଭାବନା ବହୁତ କମ୍ ରହିଛି, ମାନେ ଯାହା ବି ଆପଣ କ୍ୟାଚ୍ କରିଛନ୍ତି ସେଥିରୁ ଜାଲରୁ ଏସ୍କେପ୍ ହେଇକି ବାହାରକୁ ଯିବାର ସମ୍ଭାବନା ବହୁତ କମ୍। ତେଣୁ ସେଇଟା ହେଉଛି ଗୋଟେ କ'ଣ ନା ଗୋଟେ ରିଫ୍ଲେକ୍ଟିଭ୍ ଲିସନର୍, ଯାହା ବି ଆପଣ ଲିସନ୍ କରୁଛନ୍ତି କିଛି ଏସ୍କେପ୍ ହେଇକି ବାହାରକୁ ଚାଲିଯାଉନାହିଁ, ସବୁକିଛି ଆପଣ ଲିସନ୍ କରୁଛନ୍ତି ଶୁଣୁଛନ୍ତି। ତେଣୁ ଏହାକୁ ରିଫ୍ଲେକ୍ଟିଭ୍ ଲିସନର୍ କୁହାଯାଏ ଏବଂ ଏହି ରିଫ୍ଲେକ୍ଟିଭ୍ ଲିସନର୍ ପାଖରେ 5ଟି ରିଫ୍ଲେକ୍ଟିଭ୍ ଲିସନିଂ ସ୍କିଲ୍ ରହିଥାଏ। ଆସନ୍ତୁ ସେ ସ୍କିଲ୍ କ'ଣ ଦେଖିବା। 5ଟି ରିଫ୍ଲେକ୍ଟିଭ୍ ଲିସନିଂ ସ୍କିଲ୍ସ ହେଉଛି ଆଟେଣ୍ଡିଂ ବିହେଭିଅର୍, ଆକ୍ନଲେଜମେଣ୍ଟ, ଡୋର୍ ଓପନର୍, ସାଇଲେନ୍ସ, ରେସ୍ପନ୍ସ। ଆଟେଣ୍ଡିଂ ବିହେଭିଅର୍, ଯେତେବେଳେ ଆପଣ ଅନ୍ୟ ଜଣଙ୍କୁ କିଛି କହୁଛନ୍ତି ସେଠି ଆପଣ ଫିଲ୍ କରିପାରୁଥିବେ ଯେ ସେ ଆପଣଙ୍କ କଥାକୁ ଆଟେନସନ୍ ସହ ଶୁଣୁଛନ୍ତି କି ନାହିଁ। ଯଦି ସେ ଶୁଣୁନାହାନ୍ତି ତେବେ ତାଙ୍କର ବିହେଭିଅର୍ରୁ ଜଣା ପଡ଼ିଯିବ ଯେ ତାଙ୍କର ଆପଣଙ୍କ କଥା ଶୁଣିବାରେ ଆଟେନସନ୍ ନାହିଁ। ତେଣୁ ସେଇଠି ଜଣାପଡ଼ିଯିବ ଯେ ସେ ଲିସନର୍ଙ୍କର ଆଟେଣ୍ଡିଂ ବିହେଭିଅର୍ ଅଛି କି ନାହିଁ। ଯଦି ଆଟେଣ୍ଡିଂ ବିହେଭିଅର୍ ନାହିଁ ତାହେଲେ ଆପଣ ଜାଣିପାରୁଥିବେ ଯେ ଆପଣଙ୍କ ମେସେଜ୍ଟି ଠିକ୍ସେ କନ୍ଭେ ହେଇନାହିଁ, ଅର୍ଥାତ୍ ସେ ଠିକ୍ସେ ଆପଣଙ୍କ ମେସେଜ୍ଟିକୁ ରିସିଭ୍ କରୁନାହାନ୍ତି। ନେକ୍ସଟ ଆକ୍ନଲେଜମେଣ୍ଟ, ଯେତେବେଳେ ଆପଣ ଅନ୍ୟ ଜଣଙ୍କୁ କିଛି କହୁଛନ୍ତି ସେ ଆପଣଙ୍କ କଥା ଶୁଣୁଛନ୍ତି ବୋଲି କିଛି ଆକ୍ନଲେଜମେଣ୍ଟ ଦେବା ଦରକାର। ଯେମିତିକି ଆପଣ କହୁଥିଲା ବେଳେ କିଛି ଲୋକ କୁହନ୍ତି କ'ଣ ନା ଓକେ, ତେଣୁ ଏଇଭଳିଆ ଗୋଟେ କ'ଣ ନା ଗୋଟେ ଆକ୍ନଲେଜମେଣ୍ଟ ଦେଲା ଭଳିଆ କିଛି ଏକ୍ସପ୍ରେସନ୍ ତାଙ୍କଠୁ ପାଇଲେ ଆପଣ ଜାଣିପାରିବେ ଯେ ହଁ ସେ ତାଙ୍କର ମୋ କଥାରେ ଆଟେନସନ୍ ରହିଛି। ତେଣୁ ଏ ଆକ୍ନଲେଜମେଣ୍ଟ ଥିଲେ ଆପଣ ଜାଣିପାରୁଥିବେ ଯେ ସେ ଜଣେ ରିଫ୍ଲେକ୍ଟିଭ୍ ଲିସନର୍ ବୋଲି। ନେକ୍ସଟ ଆସୁଛି ଡୋର୍ ଓପନର୍, ଏଠି ଦେଖନ୍ତୁ ଯେତେବେଳେ ଆପଣ ଅନ୍ୟ ଜଣଙ୍କୁ କିଛି କହୁଛନ୍ତି ସେତେବେଳେ ଆପଣଙ୍କଠୁ ଅଧିକା ଇନଫର୍ମେସନ୍ ଜାଣିଲା ଭଳିଆ ବା ଅଧିକ ଇନଫର୍ମେସନ୍ ଗେନ୍ କରିଲା ଭଳିଆ ସେ କିଛି ଏକ୍ସପ୍ରେସନ୍ ଦେଉଥିବେ। ଫର୍ ଏକ୍ଜାମ୍ପଲ୍ ଯେମିତି ଆପଣ କଥା ହେଉଥିଲା ବେଳେ ଓକେ ତା'ପରେ କ'ଣ ହେଲା, ଏଇଭଳିଆ କିଛି ଗୋଟେ ଏକ୍ସପ୍ରେସନ୍ ଯଦି ଆପଣ ଲିସନର୍ଙ୍କ ପାଖକୁ ପାଆନ୍ତି ତା'ର ଅର୍ଥ କ'ଣ ନା ସେ ଆପଣଙ୍କଠୁ ଅଧିକରୁ ଅଧିକ ଇନଫର୍ମେସନ୍ ଗ୍ୟାଦର୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଗୋଟେ ରିଫ୍ଲେକ୍ଟିଭ୍ ଲିସନର୍ର ସ୍କିଲ୍। ନେକ୍ସଟ ଆସୁଛି ସାଇଲେନ୍ସ, ତେଣୁ
ଲିସନର୍ ଆପଣଙ୍କ କଥାକୁ ୱିଥ୍ ସାଇଲେନ୍ସ ବା ନିରବତାର ସହ ଶୁଣୁଥିବା ଦରକାର। ଯଦି ଲିସନର୍ ଆପଣଙ୍କ କଥା ମଝିରେ ସେ ଅଲଗା କିଛି କଥା କହିକି ମାନେ ସାଇଲେନ୍ସ ଡିଷ୍ଟର୍ବ କଲା ଭଳିଆ କିଛି ଗୋଟେ ଏକ୍ସପ୍ରେସନ୍ ଆପଣ ଦେଖନ୍ତି, ସେଠି ଆପଣ ଜାଣିପାରିବେ ଯେ ସେ ଜଣେ ରିଫ୍ଲେକ୍ଟିଭ୍ ଲିସନର୍ ନୁହନ୍ତି ଏବଂ ଆପଣଙ୍କ ମେସେଜ୍ଟି ଠିକ୍ସେ କନ୍ଭେ ହେଇନାହିଁ ତାଙ୍କୁ, ଅର୍ଥାତ୍ ସେ ଠିକ୍ସେ ରିସିଭ୍ କରୁନାହାନ୍ତି। ଗୋଟେ ଭଲ ରିଫ୍ଲେକ୍ଟିଭ୍ ଲିସନର୍ର ଗୋଟେ ସ୍କିଲ୍ ହେଉଛି ଯେ ସେ ସାଇଲେନ୍ସର ସହ ଆପଣଙ୍କ କଥାକୁ ଶୁଣିଥିବା ଦରକାର। ଲାଷ୍ଟ ଆସିଛି ରେସ୍ପନ୍ସ। ତେଣୁ ଯେତେବେଳେ ଆପଣଙ୍କୁ ମେସେଜ୍ କନ୍ଭେ ହେଲା, ଯଦି ସେ ଜଣେ ରିଫ୍ଲେକ୍ଟିଭ୍ ଲିସନର୍ ହୋଇଥିବେ, ସେ ଆପଣଙ୍କୁ ରେସ୍ପନ୍ସ କିଛି ଗୋଟେ ଦେବେ। ଯଦି ଆପଣଙ୍କ ମେସେଜ୍ ଲିସନ୍ କରିକି ସେ କିଛି ରେସ୍ପନ୍ସ ନ ଦେଲେ, ତାହାର ଅର୍ଥ ସେ ଠିକ୍ସେ ମେସେଜ୍କୁ ରିସିଭ୍ କରିନାହାନ୍ତି। ତେଣୁ ଗୋଟେ ରିଫ୍ଲେକ୍ଟିଭ୍ ଲିସନର୍ର ଗୋଟେ ସ୍କିଲ୍ ହେଉଛି ଯେ ମେସେଜ୍ ରିସିଭ୍ କରିସାରିଲା ପରେ ସେ କିଛି ଗୋଟେ ରେସ୍ପନ୍ସ ଦେବା ଦରକାର ସେ ମେସେଜ୍ର। ତ ଏଇସବୁ ଥିଲା ରିଫ୍ଲେକ୍ଟିଭ୍ ଲିସନର୍ର ପାଞ୍ଚଟି ସ୍କିଲ୍ସ, ଏବଂ ଜଣଙ୍କ ପାଖରେ ଏଇ ପାଞ୍ଚଟି ସ୍କିଲ୍ସ ଥିଲେ ସେ ମେସେଜ୍ଟିକୁ ଠିକ୍ ଭାବରେ ରିସିଭ୍ କରିପାରିବେ। ନେକ୍ସଟ ଷ୍ଟେପ୍ ହେଉଛି ଡିକୋଡ୍ ଦ ମେସେଜ୍। ତେଣୁ ସେଣ୍ଡର୍ ଦେଇଥିବା ମେସେଜ୍ଟିକୁ ସେଇ ସେଣ୍ଡର୍ର ଲାଙ୍ଗୁଏଜ୍ରେ ଆପଣ ରିସିଭ୍ କରିଛନ୍ତି, ବର୍ତ୍ତମାନ ସେଇ ରିସିଭ୍ କରିଥିବା ମେସେଜ୍ଟିକୁ ଆପଣ ଡିକୋଡ୍ କରିକି ଆପଣଙ୍କ ନିଜ ଅଣ୍ଡରଷ୍ଟାଣ୍ଡେବଲ୍ ୱାର୍ଡ଼ସ୍, ଏକ୍ସପ୍ରେସନ୍ ଏବଂ ଏମୋସନ୍ ଇତ୍ୟାଦିରେ ଆପଣ ସେ ମେସେଜ୍ଟିକୁ ଡିକୋଡ୍ କରି ସେଟାକୁ ଆପଣ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଚେଷ୍ଟା କରିବେ। ତେଣୁ ତା ପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ମାଇଣ୍ଡ ବୁକ୍କୁ ଯାଇ ଏଥିରେ ଥିବା ମିନିଂସ୍, ସିମ୍ବଲ୍ସ, ଏକ୍ସପ୍ରେସନ୍ସ, ଏକ୍ସପିରିଏନ୍ସ ଇତ୍ୟାଦିକୁ କମ୍ପେୟାର୍ କରିକି କ'ଣ କ'ଣ ସବୁ ସେଇ ମେସେଜ୍ରେ ଥିବା ଏକ୍ସପ୍ରେସନ୍ ସବୁ ମ୍ୟାଚ୍ ହେଉଛି, ଏସବୁକୁ କମ୍ପେୟାର୍ କରିକି ଆପଣ ସେ ମେସେଜ୍ଟିକୁ ଅଣ୍ଡରଷ୍ଟାଣ୍ଡ କରିବେ ବା ଡିକୋଡ୍ କରିକି ଅଣ୍ଡରଷ୍ଟାଣ୍ଡ କରିବେ। ତେଣୁ ଡିକୋଡ୍ ଦ ମେସେଜ୍ ଷ୍ଟେପ୍ସରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମାଇଣ୍ଡ ବୁକ୍ ବା ଭୋକାବୁଲାରୀ। ଯଦି ସେଣ୍ଡର୍ ଦେଇଥିବା ମେସେଜ୍ରେ କିଛି ୱାର୍ଡ଼ସ୍ ଆପଣଙ୍କ ଡିକ୍ସନାରୀ ବା ଆପଣଙ୍କ ମାଇଣ୍ଡ ବୁକ୍ରେ ନାହିଁ, ତାହେଲେ ଆପଣ ସେ ୱାର୍ଡ଼ଟାକୁ ଅଣ୍ଡରଷ୍ଟାଣ୍ଡ କରିପାରିବେ ନାହିଁ କି ଡିକୋଡ୍ କରିପାରିବେ ନାହିଁ, ଅର୍ଥାତ୍ ଆପଣ ମେସେଜ୍ଟିକୁ ଠିକ୍ସେ ବୁଝିପାରିବେ ନାହିଁ। ତେଣୁ ଏ ଠିକ୍ସେ ବୁଝିବା ପାଇଁ ହେଲେ ସେଣ୍ଡର୍ର ଭୋକାବୁଲାରୀ ଏବଂ ଆପଣଙ୍କ ଭୋକାବୁଲାରୀ ମ୍ୟାଚ୍ ହେଉଥିବା ଦରକାର ବା ତା'ଠୁ ଅଧିକା ହୋଇଥିବା ଦରକାର, ଦେଲେ ଯେ ଆପଣ ମେସେଜ୍ଟିକୁ ଡିକୋଡ୍ କରିକି ବୁଝିପାରିବେ। ତେଣୁ ଏ କ୍ଷେତ୍ରରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଭୋକାବୁଲାରୀ। ଭୋକାବୁଲାରୀ ସହିତ ଯେଉଁ ନନ୍ ଭର୍ବାଲ୍ ଏବଂ ଟୋନାଲ୍ ଏକ୍ସପ୍ରେସନ୍ ସବୁ କହିଲି, ସେ ସବୁକୁ ମଧ୍ୟ ଆପଣ ଠିକ୍ସେ ଅଣ୍ଡରଷ୍ଟାଣ୍ଡ କରିପାରୁଥିବା ଦରକାର। ନେକ୍ସଟ ଷ୍ଟେପ୍ ହେଉଛି ବିଲ୍ଡ ଏ ରେସ୍ପନ୍ସ। ତେଣୁ ବର୍ତ୍ତମାନ ସୁଦ୍ଧା ସେଣ୍ଡର୍ ଦେଇଥିବା ମେସେଜ୍କୁ ଆପଣ ଡିକୋଡ୍ କରି ଅଣ୍ଡରଷ୍ଟାଣ୍ଡ କରିସାରିଛନ୍ତି ଏବଂ ବର୍ତ୍ତମାନ କିଛି ଗୋଟେ ରେସ୍ପନ୍ସ ଦେବେ। ତେଣୁ ଏ ରେସ୍ପନ୍ସ ଦେବା ପାଇଁ ସେଣ୍ଡର୍ ଯେମିତି ଗୋଟେ ମେସେଜ୍ ବିଲ୍ଡ କରିଥିଲେ, ଆପଣ ମଧ୍ୟ ସେଇଭଳିଆ ଗୋଟେ ରେସ୍ପନ୍ସ ବା ଗୋଟେ ମେସେଜ୍ ବିଲ୍ଡ କରିବେ, ଯାହା ପାଇଁକି ଆପଣଙ୍କୁ ଆପଣଙ୍କୁ ମାଇଣ୍ଡ ବୁକ୍କୁ ଯାଇ ସେଥିରେ ଥିବା ରାଇଟ୍ ୱାର୍ଡ଼ସ୍, ଏକ୍ସପ୍ରେସନ୍ସ ଇତ୍ୟାଦିକୁ ସିଲେକ୍ଟ କରିକି ଗୋଟେ ଏକ୍ଜାକ୍ଟ ରେସ୍ପନ୍ସ ବିଲ୍ଡ କରିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ ହେଉଛି ସେଣ୍ଡର୍ ରେସ୍ପନ୍ସ। ତେଣୁ ଯେଉଁ ରେସ୍ପନ୍ସ ମେସେଜ୍ ଆପଣ ଫର୍ମ କରିଛନ୍ତି ବା ବିଲ୍ଡ କରିଛନ୍ତି, ସେ ରେସ୍ପନ୍ସ ମେସେଜ୍ଟିକୁ ଆପଣ ସେଣ୍ଡ କରିଦେବେ। ତେଣୁ ବର୍ତ୍ତମାନ ଯଦି ଏ କ୍ଷେତ୍ରରେ ଏଇ କମ୍ୟୁନିକେସନ୍ ସାଇକେଲ୍ରେ ରିସିଭର୍ ଯଦି ଗୋଟେ ରିଫ୍ଲେକ୍ଟିଭ୍ ଲିସନର୍ ହୋଇଥିବ ଏବଂ ଯଦି ସେ ୱେଲ୍ କ୍ରାଫ୍ଟେଡ୍ ରେସ୍ପନ୍ସ ମେସେଜ୍ ତିଆରି କରିପାରିଥିବ, ତାହେଲେ ସେଣ୍ଡର୍ ଦେଇଥିବା ମେସେଜ୍ର ଏକ୍ଜାକ୍ଟ ଫିଲିଂ ଆଉ ଫ୍ୟାକ୍ଟ ଇତ୍ୟାଦିକୁ ଏକ୍ସପ୍ରେସ୍ କରୁଥିଲା ଭଳିଆ ଗୋଟେ ରିଫ୍ଲେକ୍ଟିଭ୍ ମେସେଜ୍ ବା ରେସ୍ପନ୍ସ ମେସେଜ୍ ଆସିପାରିବ। ତେଣୁ ଏହା ହେଉଛି କମ୍ୟୁନିକେସନ୍ ସାଇକେଲ୍ ଏବଂ ସେଥିରେ ଥିବା ବିଭିନ୍ନ ଷ୍ଟେପ୍ସ। ତେଣୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ୟୁନିକେସନ୍ ସାଇକେଲ୍ରେ ଥିବା ବିଭିନ୍ନ ଷ୍ଟେପ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, କ'ଣ କ'ଣ କନସିଡ଼ର କରାଯାଏ, ସେ ସବୁକୁ ଏକ୍ସପ୍ଲେନ୍ କଲି। ତେଣୁ କମ୍ୟୁନିକେସନ୍ ସାଇକେଲ୍ରେ ବୋଥ୍ ସେଣ୍ଡର୍ ଏବଂ ରିସିଭର୍ ଦୁହିଁଙ୍କର ଇମ୍ପୋର୍ଟାନ୍ସ ବହୁତ ରହିଛି। ଯଦି ସେଣ୍ଡର୍ ଠିକ୍ ଥିବ ଏବଂ ରିସିଭର୍ ଠିକ୍ସେ ରିସିଭ୍ କରିନଥିବ, ତାହେଲେ କମ୍ୟୁନିକେସନ୍ ସାଇକେଲ୍ଟି ଗୋଟେ କମ୍ପ୍ଲିଟ୍ କମ୍ୟୁନିକେସନ୍ ସାଇକେଲ୍ ହୋଇପାରିବ ନାହିଁ। ସେଇଭଳିଆ ଯଦି ରିସିଭର୍ ଠିକ୍ ଥିବ କିନ୍ତୁ ସେଣ୍ଡର୍ ଠିକ୍ ମେସେଜ୍ ସେଣ୍ଡ କରିପାରୁନଥିବ, ତାହେଲେ ସେ କ୍ଷେତ୍ରରେ ମଧ୍ୟ କମ୍ୟୁନିକେସନ୍ ସାଇକେଲ୍ ଠିକ୍ ଆସିବ ନାହିଁ। ତେଣୁ ଗୋଟେ କମ୍ୟୁନିକେସନ୍ ସାଇକେଲ୍ରେ ସେଣ୍ଡର୍ ରିସିଭର୍ ଦୁହିଁଙ୍କର ଇମ୍ପୋର୍ଟାନ୍ସ ବହୁତ ରହିଥାଏ, ଯେଉଁଟାକି ଗୋଟେ ରିଫ୍ଲେକ୍ଟିଭ୍ ଲିସନିଂ ସ୍କିଲ୍ ଉପରେ ଡିପେଣ୍ଡ କରେ ଏବଂ ଭୋକାବୁଲାରୀ ଉପରେ ଡିପେଣ୍ଡ କରେ ଏବଂ କ'ଣ କ'ଣ ସବୁ ଭର୍ବାଲ୍, ନନ୍ ଭର୍ବାଲ୍, ଟୋନାଲ୍, ଏକ୍ସପ୍ରେସନ୍ ଇତ୍ୟାଦି ସବୁ ରହିଛି, ସେସବୁ ଉପରେ ବହୁତ ଡିପେଣ୍ଡ କରିଥାଏ। ତ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, କିଛି ଡାଉଟ୍ ଥିଲେ କମେଣ୍ଟସ୍ରେ କୁହନ୍ତୁ।
ଯଦି ଚ୍ୟାନେଲ କେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏହାର ପରବର୍ତ୍ତୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଥ୍ୟାଙ୍କ ୟୁ।